ଫୁଲ ବା ପୁଷ୍ପ, ଛୋଟ ଆକାର, କଣ ପାଖୁଡ଼ା, ବିଭିନ୍ନ ରଙ୍ଗ, ଭିନ୍ନ ବାସ୍ନାର ରହିଛି। ଫୁଲମାନଙ୍କର ବହୁତ ପ୍ରକାରର ଆବଶ୍ୟକତା ମଧ୍ୟ ଅଛି। ବିଭିନ୍ନ ଉଦ୍ଦେଶ୍ୟରେ ଫୁଲକୁ ବ୍ୟବହାର କରାଯାଏ। ଜନ୍ମଦିନଠୁ ଆରମ୍ଭ କରି ମୃତ୍ୟୁ ଶଯ୍ୟାରେ ଏମିତି ବହୁତ ଜାଗାରେ ଭଗବାନଙ୍କୁ ମଧ୍ୟ ପୂଜା କରିବା ସମୟରେ ଖାସ୍ ଫୁଲ ଅର୍ପଣ କରାଯାଇଥାଏ। ଶାନ୍ତି ଓ ସମୃଦ୍ଧି ପାଇଁ ଫୁଲ ଈଶ୍ୱରଙ୍କ ଠାରେ ଅର୍ପିତ। ଆକାଶକୁ ତାରାମାନ ସଜାଇବା ଭଳି ରଙ୍ଗ ବେରଙ୍ଗର ଫୁଲ ପ୍ରକୃତି ରାଣୀଙ୍କୁ ସଜାଇଥାନ୍ତି। ଏଠାରେ ଆପଣ ଅନେକ ଫୁଲ ଦେଖିବେ ଯାହାକି ରହିଥାଏ ପରସ୍ପରଠୁ ଭିନ୍ନ। ଦୁନିଆରେ ଏମିତି କେତେକ ଫୁଲ ଏବଂ ଗଛ ରହିଛି ଯାହାକୁ ଦେଖିବା ମାତ୍ରେ ମନକୁ ଏକ ପ୍ରକାରର ଶାନ୍ତି ମିଳିଥାଏ, ଯାହାର ବାସ୍ନାରେ ମନରେ ସତେଜତା ଆସିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଦୁନିଆରେ ଏମିତି କେତେକ ଫୁଲ ଏବଂ ଫଳ ରହିଛି ଯାହା ଏତେ ବିଷାକ୍ତ ଯେ ଆପଣଙ୍କ ଜୀବନ ମଧ୍ୟ ନେଇପାରେ। ଆଜି ଆମେ ଯେଉଁ ଫୁଲ ବିଷୟରେ କହିବୁ ତାହା ହେଉଛି ଦୁନିଆର ସବୁଠାରୁ ବଡ଼ ଫୁଲ। ଏହାର ନାମ ହେଉଛି ରାଫେଲସିଆ। ଏହି ଫୁଲର ଦୈର୍ଘ୍ୟ 3 ମିଟରରୁ ଅଧିକ। ଏହି କାରଣରୁ ଏହି ଫୁଲକୁ ଦୁନିଆର ସବୁଠାରୁ ବଡ଼ ଫୁଲ କୁହାଯାଏ। ଏହି ଫୁଲ ଇଣ୍ଡୋନେସିଆରେ ସୁମାତ୍ରାରେ ଦେଖିବାକୁ ମିଳିଥାଏ। ଏମିତିରେ ପାଖାପାଖି 4 ଲକ୍ଷ ଭିନ୍ନ ଭିନ୍ନ ପ୍ରଜାତିର ଗଛ ଦେଖିବାକୁ ମିଳେ। ଏହି ଗଛମାନଙ୍କ ମଧ୍ୟରୁ ଫୁଲ ଗଛ 70% ଅଛି। ଏଥିମଧ୍ୟରୁ କିଛି ସୁଗନ୍ଧ ଦେଇଥାଏ ଏବଂ ଅନ୍ୟ କିଛି ଫୁଲ ଗଛରେ ଔଷଧୀୟ ଗୁଣ ଭରି ରହିଥାଏ। କିନ୍ତୁ ଏହି ସମସ୍ତ ଫୁଲ ମଧ୍ୟରୁ ଏକ ବଡ଼ ଫୁଲ ରହିଛି ଯାହା ଅନ୍ୟ ସମସ୍ତ ଫୁଲଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଏବଂ ଏହି ଫୁଲ ଦୁନିଆର ସବୁଠାରୁ ବଡ଼ ଫୁଲର ମାନ୍ୟତା ପାଇଛି। ଏହି ଫୁଲକୁ ନିକଟରେ ଦେଖିଲେ ଏହା ଅନ୍ୟ ଗ୍ରହର ଜୀବ ପରି ଦେଖାଯାଏ। ଦୁନିଆର ସବୁଠାରୁ ବଡ଼ ଫୁଲ ହୋଇଥିଲେ ମଧ୍ୟ ଏଥିରୁ ସୁଗନ୍ଧ ବଦଳରେ ଦୁର୍ଗନ୍ଧ ବାହାରିଥାଏ। ଏହି ଫୁଲ କୌଣସି ବୈଜ୍ଞାନିକଙ୍କ ଦ୍ୱାରା ସନ୍ଧାନ କରାଯାଏ ନାହିଁ, ଏହା ଜଣେ ସାଧାରଣ ଲୋକ ଖୋଜି ବାହାର କରିଥିବାର କୁହାଯାଏ। ସୂଚନା ଅନୁସାରେ ସୁମାତ୍ରାର ଘଞ୍ଚ ଜଙ୍ଗଲରେ ଜଣେ ବ୍ୟକ୍ତି ବୁଲିବାକୁ ଯାଇଥିବା ସମୟରେ ଏହି ଫୁଲ ଦେଖିବାକୁ ପାଇଥିଲେ। ଏପରି ବଡ଼ ଫୁଲ ଦେଖି ବ୍ୟକ୍ତି ଜଣଙ୍କ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ବ୍ୟକ୍ତି ଜଣଙ୍କ ଏହି ଫୁଲର ଫଟୋ ଉଠାଇ ଇଣ୍ଟରନେଟ୍ରେ ପୋଷ୍ଟ କରିଥିଲେ। ରାଫେଲସିଆ ଫୁଲର ଓଜନ 10 କିଲୋରୁ ବି ଅଧିକ ଥାଏ। ଲାଲ ରଙ୍ଗର ଏହି ଫୁଲ ଦୂରରୁ ହିଁ ଦେଖାଯାଇଥାଏ। ଏହି ଫୁଲ ନିକଟକୁ ଗଲେ ଦୁର୍ଗନ୍ଧ ଆସିଥାଏ। ଏହି କାରଣରୁ ଏହାର ପାଖକୁ କେହି ବି ଯିବାକୁ ପସନ୍ଦ କରନ୍ତି ନାହିଁ। ଏହି ଫୁଲ ଗୋଟିଏ ଦିନ ପାଇଁ ହିଁ ଫୁଟିଥାଏ, ଏହାପରେ ଏହା ଝାଉଁଳିଯାଏ। ସୁମାତ୍ରା ଅଧିବାସୀ ଏହାକୁ ସ୍ଥାନୀୟ ଭାଷାରେ ମୃତ ଫୁଲ କହିଥାନ୍ତି। ଏହି ଫୁଲକୁ ଦେଖିବା ପାଇଁ ଦୂରଦୂରାନ୍ତରରୁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି ତେବେ ଏହାକୁ ଲାଇକ୍ ଓ ଶେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।